ଟିକି ମୁଁ ଏଥରକ ବି ମୋ ଝିଅକୁ ଏ ପର୍ଯ୍ୟନ୍ତ ଗରମ ସ୍ୱିଟର କିଣିକି ଦେଇନି। ଶୀତ ବି ଦିନକୁ ଦିନ ବଢିବାରେ ଲାଗିଛି। ମତେ ଭାରି ଚିନ୍ତା ହଉଛି ମୋ ଝିଅ ପାଇଁ। ତମେ ଜମା ଚିନ୍ତା କରନି, କିଛି ପଇସା ମୁଁ ଜମା କରିକି ଆଗରୁ ରଖିଛି, ଆଉ ଏ ମାସର କିଛି ପଇସା ରଖିଦେଲେ ହେଇଯିବ, ମୋ ଝିଅ ପାଇଁ ଗରମ ସ୍ୱିଟର ହେଇଯିବ। ନାଲି ରଙ୍ଗର ପାପା, ମତେ ନାଲି ରଙ୍ଗର ସ୍ୱିଟର ଭାରି ପସନ୍ଦ, ମୁଁ ମୋ ପାଇଁ ନାଲି ରଙ୍ଗର ସ୍ୱିଟର କିଣିବି। ହଁ ହଁ, ମୋ ଝିଅ ପାଇଁ ମୁଁ ନାଲି ରଙ୍ଗର ସ୍ୱିଟର ହିଁ ଆଣିବି। ଏମିତି କହି ବାପା ଚଢେଇ ତା ଝିଅକୁ ଛାତିରେ ଜାବୁଡି ଧରିଲା। ତାପରେ ସେ ଘରୁ ବାହାରି ଗଲା। ବାପା ଚଢେଇଟି ଚିଲ ପାଖରେ କାମ କରୁଥିଲା। ଜଙ୍ଗଲରୁ ଶୁଖିଲା ଗଛରୁ କାଠ ଆଣି ଚିଲକୁ ବିକ୍ରି କରୁଥିଲା, ଆଉ ସେଇଥିରେ ତାର ପରିବାରର ପ୍ରତିପୋଷଣ ହଉଥିଲା, ଆଉ କିଛି ଲାଭ ମଧ୍ୟ ସେ ପାଉଥିଲା। ଚିଲ ଭାଇ, ମତେ ଆଜି 100 ଟଙ୍କା ଆଡଭାନ୍ସ ରେ ଦେଇଦିଅ, ମୁଁ ପଛରେ ଫେରେଇ ଦେବି ସବୁ। ହୋ ହୋ, କାହିଁକି ନୁହେଁ, ତୁ ବହୁତ ଭଲ କାମ କରୁଛୁ, ତୋ ଉପରେ ମୋର ବହୁତ ବିଶ୍ୱାସ, ଏଇ ନେ। ତାପରେ ବାପା ଚଢେଇ ଚିଲ ଠାରୁ 100 ଟଙ୍କା ଆଡଭାନ୍ସ ରେ ଆଣିଲା। ତାପରେ ଖୁସି ଖୁସି ହେଇ ଘରକୁ ଫେରିଲା। ପରି ମାମା, ଆଣ, କେତେ ଟଙ୍କା ତମ ପାଖରେ ଅଛି ନେଇକି ଆସ, ଆଉ ବାକି ପଇସାର ଆରେଞ୍ଜମେଣ୍ଟ ମୁଁ କରିଦେଇଛି। କଣ, ତମେ ଆଜି ମୋ ପରି ପାଇଁ ସ୍ୱେଟର ଆଣିବ? ହଁ, ମୁଁ ଆଜି ମୋ ଝିଅ ପାଇଁ ସ୍ୱେଟର ଆଣିକି ହିଁ ରହିବି। ଥଣ୍ଡା ଧୀରେ ଧୀରେ ବଢୁଛି, ମୋ ଝିଅକୁ ବେମାର ବି ହେଇପାରେ। ତାପରେ ଟିକି ଚଢେଇ ଯୋଉ ପଇସା ତା ପାଖରେ ଜମା କରି ରଖିଥିଲା ସେଇ ପଇସାକୁ ତା ସ୍ୱାମୀକୁ ଦେଇଦେଲା। ପାପା, ମୁଁ ବି ତମ ସହିତ ଯିବି ମୋ ସ୍ୱେଟର ଆଣିବା ପାଇଁ। ନାଇଁ ପରି, ତୁ ଘରେ ରହ, ମତେ ଆସିବା ପାଇଁ ସନ୍ଧ୍ୟା ବି ହେଇପାରେ। ତାପରେ ଟିଟୁ ଚଢେଇ ସ୍ୱେଟର କିଣିବା ପାଇଁ ଘରୁ ବାହାରି ଗଲା। ବାପା ଚଢେଇ ଆଜି ବହୁତ ଖୁସି ଥାଏ। ଆଜି ତ ମୋ ଝିଅ ଖୁସି ହେଇଯିବ। ଆରେ ଆରେ ଆରେ, ଇଏ ତ ଟିକି ଚଢେଇର ସ୍ୱାମୀ ନା କଣ, ପଇସା ତଳି ନେଇ ସେ କୁଆଡେ ଯାଉଛି, ଯାଏ ମୁଁ ଟିକେ ଦେଖେ। ତାପରେ ସାନୁକାଉ ଜୋରରେ ଉଡିକି ଆସିଲା, ଆଉ ବାପା ଚଢେଇ ଠାରୁ ସେ ପଇସାର ଥଳିକୁ ଛଡେଇ ନେଲା। ରହ ରହ ଦୁଷ୍ଟ କାଉ, ସେ ପଇସା କୁଆଡେ ନେଇକି ଯାଉଛୁ? ସେ ପଇସା ମୋ ଝିଅର ସ୍ୱିଟର କିଣିବା ପାଇଁ। ଯା ପଳା ଏଠୁ, ନହେଲେ ତତେ ମାରି ମାରି ମାଙ୍କଡ଼ କରିଦେବି। ଏମିତି କହି ସାନୁକାଉ ସେଠାରୁ ପଳେଇ ଗଲା, ଆଉ ବାପା ଚଢେଇ ବସିକି କାନ୍ଦିବାକୁ ଲାଗିଲା। ମୁଁ ଏବେ ଘରେ ଯାଇ କଣ କହିବି, ମୋ ଝିଅକୁ ମୁଁ କେମିତି ସାମ୍ନା କରିବି, ସିଏ ତ ମତେ ଅପେକ୍ଷା କରିକି ବସିଥିବ, କଣ କହିବି ଯେ ମୁଁ। ମାମା, ପାପା କେତେବେଳେ ଆସିବେ, କେତେବେଳେ ତ ଗଲେଣି। ଝିଅ, ତୋ ବାପା ଏବେ ଆସୁଥିବେ। ହେଲେ ମାମା, ରାତି ତ ହବାକୁ ବସିଲାଣି। ସେଇ ସମୟରେ ବାପା ଚଢେଇ ଆସି ଘରେ ପହଞ୍ଚିଲା। ପାପା, ତମ ପାଖରେ ତ କିଛି ବି ନାହିଁ, କିଛି ବି ଆଣିନ କଣ, ମୋ ସ୍ୱେଟର ଆଣିନ କି? କଣ ହେଲା, ତମ ଦେହ ଠିକ ଅଛି ତ? ଟିକି, ସେ କଳା କାଉ, ସେ କାଳିଆ କାଉ ଏମିତି କରିଛି, ପଇସା ତ ନେଲା ନେଲା, ଆଉ ମତେ ଧମକ ବି ଦେଇଯାଇଛି। ସେ କାଉ ଭାରି ଖରାପ, ସମସ୍ତଙ୍କ ସହିତ ହିଁ ଏମିତି କରୁଛି। ଯାଉଛି ତା ଘରକୁ ଯିବି। ନାଇଁ, ଛାଡ ତାକୁ, ଆମ ଛୋଟ ଝିଅ ବି ଅଛି, ସେ କାଉ ଭାରି ଦୁଷ୍ଟ, କିଛି ନା କିଛି କରିଦେଇ ପାରେ। ପାପା, କିଛି ବି କଥା ନାହିଁ, ସ୍ୱେଟର ନହେଲେ ନାହିଁ, ଏଥରକ ବି ଓସ୍ତପତ୍ରରେ ସ୍ୱେଟର ତିଆରି କରି ପିନ୍ଧିଦେବି। ଜଗୁ ଜଗୁ, ରାନୁ, ମୋ ପୁଅ ଜଗୁ କୁଆଡେ ଗଲା? ଜଗୁ ବାହାରକୁ ଯାଇଛି, କାଇଁ ଏମିତି ଚିଲଉଛ? ଦେଖିଲୁ ରାନୁ, ମୁଁ ମୋ ପୁଅ ପାଇଁ କଣ ନେଇକି ଆସିଛି? ଗରମ ସ୍ୱିଟର, ମୋ ପୁଅ ଦେଖିଲେ ଭାରି ଖୁସି ହେଇଯିବ। ସେ କାଲି ବା ମତେ କହୁଥିଲା, ମାମା ମାମା ଗରମ ସ୍ୱିଟର ଆଣିବି। ହେଲେ ସାନୁ, ଏ ସ୍ୱିଟର କିଣିବା ପାଇଁ ତମେ ପଇସା କୋଉଠୁ ଆଣିଲ? ଛଡେଇ ଆଣିଛି, ଟିକି ଚଢେଇର ସ୍ୱାମୀ ଠାରୁ ପଇସା ଛଡେଇ ଆଣିଲି। ବଢିଆ କଲ, ଭାରି ବଢିଆ କଲ ମୋ ପ୍ୟାରା ସ୍ୱାମୀ। ମୁଁ ତ ସେଦିନରୁ କହୁଛି ସେ ଘର ବି ତାଙ୍କ ଠାରୁ ଛଡେଇ ଆଣ, ସେ ଦୁର୍ବଳ ଚଢେଇ ଗରା ଆମର କଣ କରିପାରିବେ। ହୋ ହୋ ରାନୁ, ତୁ ଜମା ବ୍ୟସ୍ତ ହନା, ମୋ ଜଗୁ ଟିକେ ବଡ ହେଇଯାଉ, ତାପରେ ଦେଖିବୁ ସେ ଘର ବି ଛଡେଇ ଆଣିବି। ମାମା ମାମା, ଥଣ୍ଡା ଲାଗୁଛି, ଭାରି ଜୋର ଥଣ୍ଡା ଲାଗୁଛି, ତମେ କାଲି ଯାଇକି ଓସ୍ତପତ୍ର ଆଣି ମୋ ପାଇଁ ସ୍ୱେଟର ତିଆରି କରିଦେବ। ହଁ ହଁ ମୋ ଝିଅ, ଆହ ତୁ ଆସି ମୋ ପାଖରେ ଶୋଇପଡ, ମୁଁ କାଲି ହିଁ ପତ୍ର ଆଣି ତୋ ପାଇଁ ସ୍ୱେଟର ତିଆରି କରିଦେବି। ମୁଁ ପୁଣି କାମ କରିବି, ଆଉ ପଇସା ଜମା କରି ମୋ ଝିଅ ପାଇଁ ପୁଣି ସ୍ୱେଟର ନେଇ ଆସିବି। ତାପର ଦିନ ସକାଳୁ ଟିକି ଚଢେଇ ପତ୍ର ଆଣିବା ପାଇଁ ବାହାରି ଗଲା। ସେଇ ଓସ୍ତ ଗଛ ମଣିଷ ବସ୍ତିରେ ଥିଲା। ଟିକି ଚଢେଇ ସେଇ ଗଛ ପାଖରେ ଯାଇ ପହଞ୍ଚିଲା, ଆଉ ଗଛ ଉପରେ ବସିଲା। ଟିକି ଚଢେଇ ଦେଖିଲା ତଳେ ଚାଷୀର ସ୍ତ୍ରୀ ଆଉ ତା ପୁଅ ବସି କଥା ହଉଛନ୍ତି। ପୁଅ, ଗଲା ବର୍ଷ ଯୋଉ ତୋର ସ୍ୱିଟର ସବୁ ଥିଲା, ତତେ ଯୋଉଟା ସବୁ ଛୋଟ ହେଇଯାଉଥିଲା, ତୁ ତାକୁ ନେଇ କୋଉ ଗରିବକୁ ଦେଇଦବୁ। ହଁ ହଁ ମା, ଏମିତିରେ କୋଉ ଗରିବକୁ ଟିକେ ସାହାଯ୍ୟ ମିଳିଯିବ। ଟିକି ଚଢେଇ ଯେମିତି ଏକଥା ଶୁଣିଛି, ସାଙ୍ଗେ ସାଙ୍ଗେ ଚାଷୀର ସ୍ତ୍ରୀ ପାଖକୁ ଯାଇ କହିଲା।
ମା, ସେ ସ୍ୱେଟର ସବୁ ଆପଣ ମତେ ଦେଇ ଦିଅନ୍ତୁ, ମୋ ଝିଅକୁ ଭାରି ଶୀତ ହଉଛି। ଚଢେଇ, ତମକୁ ସାହାଯ୍ୟ କଲେ ତ ମତେ ଭାରି ଖୁସି ଲାଗିବ। ତମେ ଟିକେ ଅପେକ୍ଷା କର, ମୁଁ ଏବେ ଯାଇ ମୋ ପୁଅର ଗରମ ସ୍ୱେଟର ସବୁ ନେଇ ଆସୁଛି। ତାପରେ ଚାଷୀର ସ୍ତ୍ରୀ ଯାଇ ଗୋଟେ କପଡ଼ାରେ ବାନ୍ଧି ସ୍ୱେଟର ସବୁ ଆଣିକି ଟିକି ଚଢେଇକୁ ଦେଲା। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏଇ ପୁରୁଣା ସ୍ୱେଟର ହିଁ ଆମ ପାଇଁ ନୂଆ ଜୀବନ। ତାପରେ ଟିକି ଚଢେଇ ସେ ଗରମ ସ୍ୱେଟର ସବୁ ନେଇ ଘରେ ଯାଇ ପହଞ୍ଚିଲା। ମାମା, ଏତେ ସବୁ ସ୍ୱେଟର କୋଉଠୁ ଆସିଲା? ଝିଅ ପରି ଏ ସବୁ ଜିନିଷ ମତେ ଚାଷୀର ସ୍ତ୍ରୀ ଦେଲା। ମାମା, ଏ ନାଲି ସ୍ୱେଟରଟା ପୁରା ସେମିତିଆ ଯେମିତି ମୁଁ ଭାବିଥିଲି। ସ୍ୱେଟର ଗୋଟେ ଉଠେଇ ପରିତା ପାଖରେ ରଖିଲା। ମାମା, ଏଇଟା ମୋର, ଆଉ ବାକି ସବୁ ସ୍ୱେଟର ଆମେ ଅନ୍ୟ ପକ୍ଷୀ ମାନଙ୍କୁ ଦେଇଦବା। ହଁ, ମୁଁ ଯାଉଛି ପାରା ଆଉ ମିଠୁ ଭାଇଙ୍କୁ ଦେଇ ଆସିବି। ତାପରେ ପରି ସେ ସ୍ୱେଟରଟା ପିନ୍ଧି ଦେଲା। ତାକୁ ବହୁତ ଭଲ ଲାଗୁଥିଲା, ଆଉ ଶୀତ ମଧ୍ୟ ଲାଗୁନଥିଲା। ତାପରେ ସନ୍ଧ୍ୟା ବେଳକୁ ବାପା ଚଢେଇ ଘରକୁ ଆସିଲା, ଆଉ ମା ଚଢେଇ ସବୁ କଥା ବାପା ଚଢେଇକୁ ଜଣେଇଲା। ପରି ବାପା, ମୁଁ ପତ୍ର ଆଣିବା ପାଇଁ ମଣିଷ ବସ୍ତିକୁ ଯାଇଥିଲି, ଆଉ ସେଇଠି ହିଁ ସେ ଚାଷୀର ସ୍ତ୍ରୀ ମତେ ଏସବୁ ଦେଲା। ଟିକି, ଉପରବାଲା ଯେତେବେଳେ ସାହାଯ୍ୟ କରେ ଏମିତି ଗରିବ ପକ୍ଷୀ ମାନଙ୍କୁ ହିଁ ସାହାଯ୍ୟ କରେ। ଆଉ ଏପଟେ ଜଗୁ କାଉ ବସି ଦିଆସିଲିରେ ଖେଳୁଥିଲା ଯେତେବେଳେ ତା ବାପା ମା ଘରେ ନଥିଲେ। ସେଇ ସମୟରେ ହଠାତ୍ ନିଆଁ ଲାଗିଗଲା। ନିଆଁ ବଢିବା ପୂର୍ବରୁ ଜଗୁ କାଉ ଘରୁ ବାହାରକୁ ପଳେଇଗଲା। ହେଲେ ଘର ଆଉ ଘରର ସବୁ ଜିନିଷ ପତ୍ର ଜଳି ପୋଡି ପାଉଁଶ ହେଇଗଲା। ସାନୁ କାଉ ଆଉ ରାନୁ କାଉ ସେଇ ସମୟରେ ଆସି ପହଞ୍ଚିଲେ। ସାନୁ, ଜଳିଗଲା, ସବୁ ଜଳି ପୋଡି ପାଉଁଶ ହେଇଗଲା, ଘରର ଜିନିଷ ପତ୍ର ସହ ମୋ ପୁଅର ସେ ନାଲି ଗରମ ସ୍ୱେଟର ହିଁ ଜଳିଗଲା। ମାମା, ମୁଁ ଖେଳୁଥିଲି ଆଉ ଦିଆସିଲି ତଳେ ଗଳି ପଡିଲା। ରାନୁ, ଯଦି ହଠାତ୍ ଥଣ୍ଡା ବଢିଗଲା ତାହେଲେ ଆମେ ଶୀତରେ ମରିଯିବା। ହଁ, ଆଉ ଏତେ ଜଲ୍ଦି ବି ଘର ହେଇପାରିବନି, ଏବେ ତ କୋଉ ଗଛରେ ଲୁଚି ରହି ଆମକୁ ଜୀବନ ବିତେଇବାକୁ ପଡିବ। ତାପରେ ରାତି ହେଇଗଲା। ରାତି ହବା କ୍ଷଣି ବର୍ଷା ମଧ୍ୟ ଜୋର ହବା ଆରମ୍ଭ ହେଇଗଲା। ଏବେ ଶୀତ, ତାପରେ ପୁଣି ଆହୁରି ବର୍ଷା। ଟିକି ଚଢେଇ ଆଉ ତା ସ୍ୱାମୀ ତା ଘର ଭିତରେ ଗରମ ଚାଦର ଘୋଡେଇ ବସିଥିଲେ। ଟିକି, ଯଦି ଏ ଚାଦର ନଥାନ୍ତା ତାହେଲେ ଆମେ ଥଣ୍ଡାରେ ମରନ୍ତେଣି। ପାପା, ଜାଣିଛ ମତେ ଜମା ବି ତ ଶୀତ ହଉନି, ବର୍ଷା ଦେଖିବାକୁ ଭାରି ମଜା ଲାଗୁଛି। ପରି ବାପା, ଆଠାରୁ ବଡ ଖୁସି ଆଉ କଣ ହେଇପାରିବ? ଆମେ ସମସ୍ତେ ସାଥିରେ ଅଛେ, ଆମ ଘରେ ଅଛେ, ଖାଇବା ଅଛି, ଆଉ ଗରମ ଗରମ କପଡ଼ା ମଧ୍ୟ ଅଛି। ଆଉ ଅନ୍ୟପଟେ କାଉର ପରିବାର ଗଛ ଡାଳ ତଳେ ବସି ଶୀତରେ ଥରୁଥିଲେ। ଏଇଆକୁ ତ କୁହନ୍ତି ପ୍ରକୃତିର ନିୟମ। ମଧୁବନ ଜଙ୍ଗଲରେ ଟିକି ଚଢେଇ ରହୁଥିଲା। ଆପଣମାନେ ତ ଜାଣିଛନ୍ତି ଟିକି ଚଢେଇ ଜଙ୍ଗଲରେ ସବୁଠାରୁ ଭଲ ରଙ୍ଗ ଦଉଥିଲା, ସେଥିପାଇଁ ସବୁ ପକ୍ଷୀ ଟିକି ଚଢେଇକୁ ହିଁ ତାଙ୍କ ଘରର ରଙ୍ଗ କରିବାକୁ ଡାକନ୍ତି। ଗୋଟେ ଦିନ ପେଚା ଟିକି ଚଢେଇ ପାଖକୁ ଆସିଲା। ଆରେ ଟିକି ଚଢେଇ, ତୋ ବିଷୟରେ ମୁଁ ତ ଭାରି ତାରିଫ ଶୁଣୁଛି, ତୁ ଏ ଜଙ୍ଗଲରେ କୁଆଡେ ସବୁଠାରୁ ଭଲ ରଙ୍ଗ କରୁ। ମୁଁ ତ ଏବେ ନୂଆ ଆସିଲି, ଆଉ ମୋ ନୂଆ ଘରଟା ବି କରିଛି, ତୁ ମୋ ଘରେ ରଙ୍ଗ ଦବୁ, ଆଉ ହଁ ବହୁତ ଭଲରେ ଦବୁ। ହଁ ଆଜ୍ଞା, କାହିଁକି ନୁହେଁ, ମୁଁ ଆପଣଙ୍କ ଘରେ ରଙ୍ଗ ଦେଇଦେବି, ଖାଲି ଆପଣ ମତେ ଦୁଇ ଦିନ ସମୟ ଦିଅନ୍ତୁ। ହଉ ହଉ ଟିକି ଚଢେଇ, ଦୁଇ ଦିନ ଛାଡି ତିନି ଦିନ ନେ, ହେଲେ ଖବରଦାର ରଙ୍ଗ ଯେମିତି ମୋର ଖରାପ ନ ହୁଏ, ନହେଲେ ତୁ ହିଁ ଆଉ ଥରେ ଯାଇ ଦବୁ। ଏତିକି କହି ପେଚା ସାହେବ ସେଠୁ ଚାଲିଗଲେ। କିଛି ସମୟ ପରେ ସାନୁ କାଉ ଟିକି ଚଢେଇ ପାଖକୁ ଆସିଲା। ଆରେ ଆରେ ଟିକି ଚଢେଇ, ମୁଁ ଗୋଟେ ମୋର ନୂଆ ଘର କରିଛି, ତୁ ଯାଇ ମୋ ଘର ଟିକେ ରଙ୍ଗ କରିଦବୁ। ହଉ ହଉ ସାନୁ ଭାଇ, ମୁଁ ବି ତମ ଘର ରଙ୍ଗ କରିଦେବି। ତା ପର ଦିନ ସକାଳ ହେଲା, ଟିକି ଚଢେଇ ପ୍ରଥମେ ଯାଇ ପେଚା ସାହେବଙ୍କ ଘର ରଙ୍ଗ ଦବା ଆରମ୍ଭ କରିଦେଲା। କିଛି ଘଣ୍ଟା ପରେ ଟିକି ଚଢେଇ ପେଚାର ଘର ରଙ୍ଗ ଦବା କମ୍ପ୍ଲିଟ କରିଦେଲା। ଆରେ ବା, କେତେ ସୁନ୍ଦର ଦେଖାଯାଉଛି ଘରଟା, ଆଉ ଏତେ କମ ସମୟରେ ବି ହେଇଗଲା। ଯା ହଉ, ମୁଁ ଗୋଟେ ଦିନରେ ରଙ୍ଗ ଦବା କାମ ସାରିଦେଲି। ତା ପର ଦିନ ପୁଣି ଟିକି ଚଢେଇ ଯାଇ ସାନୁ କାଉର ଘର ଦବା ଆରମ୍ଭ କଲା। ସାନୁ କାଉର ଘର ରଙ୍ଗ ଦବା ସରୁ ସରୁ ରାତି ହେଇଗଲା। ଆରେ ଇଏ କଣ, ରାତି ହେଇଗଲାଣି, ମୁଁ ଭାରି ଥକି ବି ଗଲେଣି। ଯା ହଉ, ରଙ୍ଗ ଦବା କାମ ତ ସରିଗଲା, ଯେତେ କଷ୍ଟ ହଉଛି ପଛେ ହଉ, ମୁଁ କିନ୍ତୁ ଭାରି ଖୁସି ଅଛି, କାରଣ ପେଚା ସାହେବଙ୍କ ଘର ଆଉ ସାନୁ ଭାଇ ଘର ବହୁତ ସୁନ୍ଦର ରଙ୍ଗ ହେଇଛି। ତାପରେ ଟିକି ଚଢେଇ ତା ଘରକୁ ଯାଇ ବିଶ୍ରାମ ନେଲା। ଅଧା ରାତି ହେଇଯାଇଥାଏ,
ହଠାତ୍ ଆକାଶରେ ଗୋଟେ କଳା ବାଦଲ ଜୋର ଜୋର ବର୍ଷା କରିବା ଆରମ୍ଭ କଲା। ସେଇ ବର୍ଷାରେ ପେଚା ସାହେବଙ୍କ ଘର ରଙ୍ଗ ଆଉ ସାନୁକାଉ ଘରର ରଙ୍ଗ ଧୋଇକି ସଫା ହେଇଗଲା। ତା ପର ଦିନ ସକାଳ ହେଇଗଲା। ଟିକି ଚଢ଼େଇ ଭାରି ଖୁସି ଥାଏ। ଆରେ ବା, ଆଜି ପାଗଟା ତ ଭାରି ସୁନ୍ଦର ହେଇଛି, ଯେମିତି ଲାଗୁଛି ବର୍ଷା ଏବେ ଏବେ ଛାଡ଼ିଛି। ଟିକି ଚଢ଼େଇ ଏମିତି କହୁ କହୁ ସେଇ ସମୟରେ ସାନୁକାଉ ଆଉ ପେଚା ଟିକି ଚଢ଼େଇ ଘରକୁ ଆସିଲେ। ପେଚା ସାହେବ, ସାନୁ ଭାଇ, ମୁଁ ତୁମ ଦୁଇ ଜଣ ଘରକୁ ବହୁତ ଭଲ ଭାବେ ରଙ୍ଗ କରାଯାଇଛି, ଆଶା କରୁଛି ତମ ଦୁଇ ଜଣଙ୍କୁ ବହୁତ ପସନ୍ଦ ଆସିଥିବ। ଟିକି ଚଢ଼େଇ, ହଁ ଖୁସି ଥିଲି, ମୁଁ ଭାବୁଥିଲି ଆଜି ମୋ ପରିବାରକୁ ମୋ ନୂଆ ଘରକୁ ନେଇକି ଆସିବି, ହେଲେ ଇଏ କଣ, ତୁ ତମ ଘର ରଙ୍ଗ ବି ଦେଇନୁ। ହଁ ହଁ ଟିକି ଚଢ଼େଇ, ଆଉ ତୁ ମୋ ଘର ରଙ୍ଗ ବି ଦେଇନୁ। ଆରେ ତମେ ଦି ଜଣ କି କଥା କହୁଛ, ତା ମାନେ କଣ, କାଲି ରାତିରେ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେଟା ସତ ଥିଲା? ହଁ, ସେଇ ବର୍ଷା ସ୍ୱପ୍ନ ଦେଖିଥିଲି, ସତରେ ବର୍ଷା ବୋଧେ ହେଇଛି, ସେଇ ବର୍ଷାରେ ଘରର ରଙ୍ଗ ସବୁ ଧୋଇ ହେଇଯାଇଛି। ଆରେ ଟିକି ଚଢ଼େଇ, ବର୍ଷା ତ ଅଳ୍ପ ହେଇଥିଲା, ଆଉ ତୁ କି ରଙ୍ଗ ଦେଇଥିଲୁ, ଏତେ ଅଳ୍ପ ବର୍ଷାରେ ରଙ୍ଗ ବୋହିଗଲା, ମତେ ତ ଲାଗୁଛି ତୁ ରଙ୍ଗ ହିଁ ଦେଇନୁ। ନାଇଁ ନାଇଁ ପେଚା ସାହେବ, ମୁଁ ମିଛ କାହିଁ କହିବି, ଚାଲନ୍ତୁ ଆପଣ ମତେ ଆପଣଙ୍କ ଘର ପାଖକୁ ନେଇ ଚାଲନ୍ତୁ, ମୁଁ ପ୍ରମାଣ କରିଦେବି ମୁଁ କାଲି ରଙ୍ଗ ଦେଇଛି। ତାପରେ ପେଚା, ଟିକି ଚଢ଼େଇ ଆଉ ସାନୁକାଉ ପେଚା ଘର ପାଖକୁ ଆସିଲେ। ହଁ ହଁ, ଆପଣ ତାହେଲେ ଠିକ କଥା କହୁଥିଲେ, ବର୍ଷା ପାଣି ଯୋଗୁରୁ ରଙ୍ଗ ଏମିତି ବୋହି ଯାଇଛି, ଯେମିତି ଦେଖାହଉଛି ବିଲକୁଲ ରଙ୍ଗ ହିଁ ଦିଆଯାଇନି। ହେଇ ଦେଖ ଟିକି ଚଢ଼େଇ, କିଛି ବାହାନା କରନା, ମୋ ପାଖରେ କିଛି ବାହାନା ଚଳିବନି, ସିଏ ଯାହା ବି ହେଇଥାଉ ତୁ କଥା ଦେଇଥିଲୁ ମାନେ ରଙ୍ଗ ତୁ ପୁଣି ଆଉ ଥରେ କରିବୁ। ଠିକ ଅଛି, ହେଲେ ପେଚା ସାହେବ, ସାନୁ ଭାଇ, ମୋ ଉପରେ ରାଗିବନି, ମୁଁ ଆପଣ ଦି ଜଣଙ୍କ ଘରକୁ ରଙ୍ଗ କରିଦେବି, ଖାଲି ଦୁଇ ଦିନ ସମୟ ଦିଅ। ପୁଣି ଏମିତିରେ ଦୁଇ ଦିନ ବିତିଗଲା। ଟିକି ଚଢ଼େଇ ସାନୁକାଉ ଆଉ ପେଚା ସାର ଘରକୁ ରଙ୍ଗ କରିସାରିଥିଲା। ଟିକି ଚଢ଼େଇ, ତୁ ମୋ ମନ ପୁରା ଖୁସି କରିଦେଲୁ, ମୋ ଘର ତୁ ବହୁତ ଭଲ ଭାବରେ ରଙ୍ଗ କରିଛୁ। ବା ଟିକି ଚଢ଼େଇ, ବା ତୁ ତ ମୋ ଘରକୁ ବହୁତ ଭଲ ରଙ୍ଗ କରିଦେଇଛୁ। ତାପରେ କଣ ଥିଲା, ତାପରେ ହଠାତ୍ ଆକାଶରେ ଗୋଟେ କଳା ବାଦଲ ମାଡ଼ି ଆସିଲା, ଆଉ ସାଙ୍ଗେ ସାଙ୍ଗେ ବର୍ଷା କରିବା ଆରମ୍ଭ କରିଦେଲା, ଆଉ ସେଇ ବର୍ଷା ପାଣିରେ ସାନୁକାଉ ଆଉ ପେଚା ସାର ଘର ସାଙ୍ଗେ ସାଙ୍ଗେ ଧୋଇ ହେଇଗଲା। ହାଏ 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 ହାଏ, ଇଏ ପୁଣି କଣ ହେଇଗଲା, ଏ ବର୍ଷାଟା ଏତେବେଳେ ହବାର ଥିଲା, ମୋ ଘରର ରଙ୍ଗ ତ ପୁରା ଧୋଇ ହେଇଗଲା। ଆରେ ଇଏ କଣ, ଏମିତି କାହିଁ ହଉଛି, ପ୍ରଥମେ ବର୍ଷା ଯେତେବେଳେ ହଉଥିଲା ବାଦଲ ଭାଇ ଆମକୁ ତ କହିକି ବର୍ଷା କରୁଥିଲେ, ହେଲେ ଏବେ କଣ ହଠାତ୍ ବର୍ଷା ହେଇଯାଉଛି। ସେପଟେ ପେଚା ସାହେବ ରାଗିକି ଟିକି ଚଢ଼େଇ ପାଖକୁ ଆସିଲେ, ଆଉ ଟିକି ଚଢ଼େଇକୁ କହିଲେ, ଟିକି ଚଢ଼େଇ ତୁ ମୋ ଘର ରଙ୍ଗ ପୁଣି ଆଉ ଥରେ କରିବୁ, ରଙ୍ଗ ଶୁଖି ନଥିଲା ପୁଣି ବର୍ଷା ହେଇଗଲା, ସବୁ ତ ଧୋଇ ହେଇଗଲା, ତୁ ପୁଣି ରଙ୍ଗ କରିବୁ। ଇଏ କଣ, ତମେ ଦି ଜଣ ତ ଯେତିକି ରଙ୍ଗ କରିବା ପାଇଁ ମତେ ପଇସା ଦେଇନଥିଲ, ତାଠାରୁ ବେଶୀ ତମର କ୍ଷତି ହେଇ ସାରିଲାଣି, ତଥାପି ମୁଁ ରଙ୍ଗ କରିବାକୁ ରାଜି, ଯାଉଛି ରଙ୍ଗ କିଣିକି ଆଣେ। ଏତିକି କହି ଟିକି ଚଢ଼େଇ ପାରାର ରଙ୍ଗ ଦୋକାନକୁ ରଙ୍ଗ କିଣିବା ପାଇଁ ଆସିଲା। ପାରା ଭାଇ, ମତେ ଆଉ କିଛି ରଙ୍ଗର ବାଲ୍ଟି ଦରକାର, ଏ ହଠାତ୍ ବର୍ଷା ଯୋଗୁରୁ ମୋର ସବୁ କାମ ଖରାପ ହେଇଯାଉଛି, ଏଥିରେ ବି ତ ତମକୁ ଅଧିକା ଲାଭ ହଉଥିବ ନା? ହଁ ଟିକି ଚଢ଼େଇ, ଇଏ ସବୁ ଭଗବାନଙ୍କ ଦାନ, ଏ ବାଦଲ କେତେବେଳେ କାର ନଷ୍ଟ କରିଦଉଛନ୍ତି ତ କେତେବେଳେ କାର ଭଲ କରିଦଉଛନ୍ତି। ସେଇଦିନ ଠାରୁ ଟିକି ଚଢ଼େଇ ଯୋଉ ପକ୍ଷୀର ବି ଘର ରଙ୍ଗ କରୁଥିଲା ତାହା କିଛି ସମୟ ପରେ ବର୍ଷା ହେବା ଆରମ୍ଭ ହେଇଯାଉଥିଲା, ଆଉ ବର୍ଷା କାରଣରୁ ଘରର ରଙ୍ଗ ସବୁ ଧୋଇ ହେଇଯାଉଥିଲା। ଏଇ କଥାକୁ ନେଇ ଟିକି ଚଢ଼େଇ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲା। ସାଥିମାନେ, ଇଏ କଣ ହେଇଯାଉଛି, ସବୁବେଳେ ଦି ଦିନକୁ ଦି ଦିନ ବର୍ଷା କଣ ପାଇଁ ହଉଛି, ଆମେ ପକ୍ଷୀମାନେ ସବୁ ନିଜ ଘରକୁ ରଙ୍ଗ ବି ଟିକେ କରିପାରୁନେ। ହଁ ହଁ ପକ୍ଷୀମାନେ, ମୁଁ ତ ଭାରି ହଇରାଣ ହଉଛି ଏ ବର୍ଷା ପାଇଁ। ହଁ ପକ୍ଷୀମାନେ, ଯେତେ କ୍ଷତି ମୋର ବର୍ଷ ସାରା ନ ହେଇଥାଏ ସେତିକି କ୍ଷତି ଏଇ କିଛି ଦିନ ହବ ହେଇ ସାରିଲାଣି, ମତେ ଯାଇ ବାଦଲ ମାନଙ୍କ ସର୍ଦ୍ଦାରଙ୍କ ସହିତ କଥା ହେବାକୁ ପଡିବ। ଏବେ ବାଦଲ ମାନେ କିଛି ବି ନ କହି ଜଙ୍ଗଲରେ ହଠାତ୍ ବର୍ଷା କରିଦଉଛନ୍ତି, ଯୋଉଥିପାଇଁ ମୋର ବହୁତ କ୍ଷତି ହଉଛି, ହେଲେ ମୁଁ ଏବେ ମୋର ଆଉ କ୍ଷତି କରିବାକୁ ଦେବିନି। ହଁ ହଁ ଟିକି ଚଢ଼େଇ, ତୁ ଠିକ କଥା କହୁଛୁ, ଚାଲ ତୋ ସହିତ ବି ମୁଁ ଯିବି, ଆମେ ଦି ଜଣ ଯାଇ ବାଦଲ ମାନଙ୍କ ସର୍ଦ୍ଦାରଙ୍କୁ ପଚାରିବା। ତାପରେ ସାନୁକାଉ ଆଉ ଟିକି ଚଢ଼େଇ ବାଦଲ ମାନଙ୍କ ସର୍ଦ୍ଦାର ପାଖକୁ କଥା ହେବା ପାଇଁ ଗଲେ। ଆରେ ଟିକି ଚଢ଼େଇ, ଆଜି କଣ ତୁ ମୋ ପାଖକୁ ଆସିଛୁ, କଣ ତମ ଜଙ୍ଗଲରେ ବର୍ଷା ହଉନି କି? ସର୍ଦ୍ଦାର,
ନାଟକ କରିବା ସେତିକି ଥାଉ, ଆପଣ ନ ଜାଣିବାର ଅଭିନୟ ଜମା କରନ୍ତୁନି। ଆପଣ କଣ ଏକଥା ଜାଣିନାହାନ୍ତି, ଆମ ଜଙ୍ଗଲରେ ଦୁଇ ଦିନ ଥରେ ବର୍ଷା କରିଦେଉଛନ୍ତି, ଆଉ ସେଇ ବର୍ଷା ଯୋଗୁଁ ମୋର କେତେ କ୍ଷତି ହେଉଛି ଆପଣ ସେ କଥା ବୁଝିପାରିବେନି। ଆରେ ଟିକି ଚଢେଇ, କାହିଁ ନାହିଁ ତ, ମୁଁ ଗୋଟେ ବର୍ଷ ହେଇଗଲାଣି ତମ ଜଙ୍ଗଲକୁ କୋଉ ବି ବାଦଲକୁ କହିନି ବର୍ଷା କରିବା ପାଇଁ। ସର୍ଦ୍ଦାର ଆଜ୍ଞା, ଆପଣ ଏତେ ଆଉ ମିଛ କଥା କୁହନ୍ତୁନି, ଆପଣଙ୍କର ଗୋଟେ ବାଦଲ ଅଛି, ତା ନାଁ ହଉଛି ବବ୍ଲୁ, ସିଏ ତ ଦୁଇ ଦିନ ଥରେ ଆମ ଜଙ୍ଗଲରେ ଆସି ବର୍ଷା କରିଦେଇ ଯାଉଛି। ଆରେ ଟିକି ଚଢେଇ, ତୁ ମତେ କ୍ଷମା କରିଦେ, ମୁଁ ଏକଥା ତ ଜମା ବି ଜାଣିନଥିଲି। ରହ ରହ, ତୁ ଏଇଠି ରହ, ମୁଁ ଏବେ ବବ୍ଲୁ ବାଦଲକୁ ଡାକୁ। ତାପରେ ବାଦଲ ମାନଙ୍କ ସର୍ଦ୍ଦାର ବବ୍ଲୁ ବାଦଲକୁ ସାଙ୍ଗେ ସାଙ୍ଗେ ସେଇଠାକୁ ଡାକିଲେ, ଆଉ ବବ୍ଲୁ ବାଦଲ ବି ସାଙ୍ଗେ ସାଙ୍ଗେ ଆସି ସେଇଠି ପହଞ୍ଚିଲା। ଆରେ ବବ୍ଲୁ, ତୁ ଏ କଣ କରୁଛୁ, ପ୍ରତି ଦୁଇ ଦିନ ଥରେ ତୁ ମଧୁବନ ଜଙ୍ଗଲରେ କାଇଁ ବର୍ଷା କରିଦେଇ ଆସୁଛୁ? ନାଇଁ ନାଇଁ ତ ସର୍ଦ୍ଦାର, ମୁଁ ଏ ପକ୍ଷୀ ମାନେ ମିଛ କହୁଛନ୍ତି ମୋ ନାଁରେ। ଦେଖ ବବ୍ଲୁ, ତୁ ମିଛ କଥା ବିଲକୁଲ କହନି, ସବୁ ସତ ସତ କଥା ମତେ କହ, କଥା କଣ? ସର୍ଦ୍ଦାର ଆଜ୍ଞା, ଆଉ ପକ୍ଷୀ ମାନେ ସବୁ ସତ ସତ କଥା କହୁଛି, ଶୁଣ, ମତେ ଜଙ୍ଗଲରେ ବର୍ଷା କରିବାକୁ ଭାରି ଭଲ ଲାଗେ, ହେଲେ ସର୍ଦ୍ଦାର ଆଜ୍ଞା ଆପଣ ତ ମତେ ବର୍ଷା କରିବାକୁ ମନା କରିଥିଲେ, ହେଲେ ଆଙ୍କ ଜଙ୍ଗଲରେ ଗୋଟେ ପକ୍ଷୀ ଅଛି ଯିଏ ରଙ୍ଗ ଦୋକାନ କରିଛି, ସେଇ ପାରା ଗୋଟେ ଦିନ ସେ ମତେ ତା ପାଖକୁ ଡାକି କହିଲା। ଆରେ ବବ୍ଲୁ ଭାଇ, ଟିକେ ଏଇଠିକି ଶୁଣିଲ, ମତେ ଲାଗୁଛି ତମ ମନ ପ୍ରତି ଦୁଃଖ ଅଛି। ଓହୋ, ତମେ ବର୍ଷା କରିପାରୁନ ବୋଲି ତମ ମନ ଦୁଃଖ ଅଛି? ମୋ ପାଖରେ ଗୋଟେ ଉପାୟ ଅଛି, ଆମ ଜଙ୍ଗଲରେ ଗୋଟେ ଟିକି ଚଢେଇ ଅଛି, ସିଏ ସବୁ ପକ୍ଷୀମାନଙ୍କ ଘରେ ରଙ୍ଗ ଦିଏ, ତମେ ତ ଜାଣିଥିବ ମୋ ବେପାର ମାନ୍ଧ ଚାଲିଛି ଏବେ। ତମେ ଗୋଟେ କାମ କର, ଟିକି ଚଢେଇ ଯେବେ ମୋ ଦୋକାନରୁ ରଙ୍ଗ କିଣିବ, ତା ପର ଦିନ ତ ସେ ପକ୍ଷୀମାନଙ୍କ ଘରେ ରଙ୍ଗ ଦେବାକୁ ଯିବ, ତା କିଛି ସମୟ ପରେ ମୁଁ ତମକୁ ଖବର ଦେଇଦେବି, ଆଉ ତମେ ଆସି ଆମ ଜଙ୍ଗଲରେ ବର୍ଷା କରିଦେଇଯିବ, ସେ ରଙ୍ଗ ସବୁ ଧୋଇ ହେଇଯିବ, ପୁଣି ଟିକି ଚଢେଇ ଆସିବ ମୋ ପାଖକୁ ରଙ୍ଗ କିଣିବାକୁ, ଏମିତିରେ ମୋ ବେପାରଟା ଭଲ ଚାଲିବ, ଆଉ ତମର ବି ବର୍ଷା କରିବାର ଇଚ୍ଛା ପୂରଣ ହେଇଯିବ। ଆରେ ବବ୍ଲୁ, ତୁ ପକ୍ଷୀମାନଙ୍କ କଥାରେ ପଡି ପକ୍ଷୀମାନଙ୍କର କ୍ଷତି କରୁଛୁ, ଏବେ ଚାଲିଯା ଏଠୁ, ତୋ ସହିତ ଆମ ମାନଙ୍କର କିଛି ବି ସମ୍ପର୍କ ନାହିଁ। ସର୍ଦ୍ଦାର ଆଜ୍ଞା, ମତେ ଟିକେ କ୍ଷମା କରିଦିଅନ୍ତୁ, ଆପଣଙ୍କ ଛଡା ମୋର ଏ ଦୁନିଆରେ ଆଉ କେହି ନାହାନ୍ତି, ମୁଁ କୁଆଡେ ଯିବି ଏବେ? ଆରେ ଟିକି ଚଢେଇ, ତୁ ଏବେ କ୍ଷମା କରିଦେ, ଏବେ ଠାରୁ ନ କହିକି ତୋ ଜଙ୍ଗଲରେ ଆଉ କେହି ବି ବର୍ଷା କରିବେନି। ତାପରେ ଟିକି ଚଢେଇ ଆଉ ସାନୁ କାଉ ରାଗି ଯାଇ ପାରା ପାଖକୁ ଗଲେ। ଆରେ ଆରେ ଟିକି ଭଉଣୀ, ଆସ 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 ଆସ, ହଁ ହଁ କୁହ କୁହ, ତମର କେତେ ବାଲ୍ଟି ରଙ୍ଗ ଏବେ ଦରକାର? ପାରା ଭାଇ, ନାଟକ ସେତିକି ଥାଉ, ମତେ ସବୁ କିଛି ଜଣା ପଡି ଯାଇଛି, ଆମ ଜଙ୍ଗଲରେ ଯୋଉ ଦୁଇ ଦିନ ଥରେ ବର୍ଷା ହଉଛି ତା ପଛରେ ତମର ହାତ ଅଛି। ହଁ ପାରା, ଦେଖେ ତତେ ବିଜନେସ ବନ୍ଦ କରିବାକୁ ପଡିବ, ନହେଲେ ତତେ ଆମ ଜଙ୍ଗଲରୁ ଆମେ ବାହାର କରିଦବୁ। ଟିକି ଭଉଣୀ, ସାନୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମୁଁ ଟିକେ ଲୋଭରେ ପଡି ଯାଇଥିଲି, ମତେ ଏଇଥର କ୍ଷମା କରିଦିଅ, ଆଉ ତମେ ମୋ ଦୋକାନ ଆଉ ଏ ଜଙ୍ଗଲରୁ ମତେ ବାହାର କରନି। ତାପରେ ପାରା ବଦଳି ଗଲା, ଆଉ ପୂର୍ବ ପରି ସବୁ ଠିକ ଠାକ ଚାଲିଲା। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା, ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ କ୍ଷତି ପହଞ୍ଚାଇବା ସମ୍ପୂର୍ଣ୍ଣ ଭୁଲ ଅଟେ।